ଅନେକ ଲୋକ କହିବା କଥା ଯେ କଂଗ୍ରେସ ପାଖରେ ଆଉ କିଛି ରାସ୍ତା ନାହିଁ, ଇଟ୍ ସୁଡ୍ ଜଏନ୍ ହ୍ୟାଣ୍ଡସ୍ ୱିଥ୍ ବିଜେଡ଼ି, ଆଉ ବିଜେଡ଼ିରେ ମଧ୍ୟ ଆବଶ୍ୟକତା ଅଛି କଂଗ୍ରେସରେ। ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଅଛି, ବହୁ ବର୍ଷର ଅଭିଜ୍ଞତା ଅଛି, ଓଡ଼ିଶାର ରାଜନୀତି ପୁରା ଠିକ୍ ସେ ବୁଝିଛନ୍ତି। ଆଇଡିଆଲ୍ କ'ଣ ହେବା ଦରକାର ଯଦି ବିଜେପିକୁ ଅଟକାଇବାକୁ? ବିହାର ଏକ୍ସପେରିମେଣ୍ଟଟା ଆପଣ ଭାବୁଛନ୍ତି ସବୁ ଜାଗାରେ କ୍ୟାନ୍ ଇଟ୍ ବି ରିପିଟେଡ୍? ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆଜି ଅପରାହ୍ନ 2:30 ରେ